ହେଇଗଲା ମ୍ୟାଡମ। ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି ଆପଣ ବାଘ ପୋଷୁଛନ୍ତି, କିନ୍ତୁ ଆଜି ଜାଣିଲି ଏଗୁଡ଼ା କେହି ବାଘ ନୁହଁ, ସବୁ କୋକି ଶିଆଳ। ତମେ ମାନେ ଥାଉ ଥାଉ ମୋ ପୁଅ ମାଡ଼ ଖାଇବ। ତମେ ମାନେ ସବୁ କାହିଁକି ଅଛ? କଣ ପାଇଁ ଅଛ? କଣ ପାଇଁ ସମାଜକୁ ଶୁଣେଇବେ? ମାମା ସେ ଖାଲି ମୋ ଦ୍ୱାରା ହାତ ଦେଲି ଯେ ତା ମୃତ୍ୟୁକୁ ନିମନ୍ତ୍ରଣ କରିଛି। ମୁଁ ଶପଥ କରିଛି ଡେଡ୍ ବଡିକି ଫାଶୀ ଉପରେ ସେୟା ରଖା ପର୍ଯ୍ୟନ୍ତ ମୁଁ ପାଣି ବି ଛୁଇଁବିନି। ବାବୁ ସେ ଭୁଲ କରିବେନି, କାରଣ ସେ ଯାଇଥାଏ ଦୋକାନରୁ, ତା ନା ଭୋଳା, ତା ହାତରେ ଥାଏ କିଳା, ସେ ବୁଲାଇ ଦେବେ କିଳା, ବର୍ଷା ହୁଏନି ଆହୁଳା, 100 ଟଙ୍କାକୁ କରେ ସେ ବାଉଳା, ତା ଦେହରେ ହାତ ଦେବୁ ମାନେ ଗାଁ ସାରା ଲୋକ ଠେଙ୍ଗା ବାଡ଼ି ଧରିକି କୋପେ। ଆସନ୍ତୁ ଏ ଗାଁର କାମ ମୋରି କଥା କହିବାକୁ ସାହସ କରିଥିଲି। ଆମ ଆଦେଶ ସେମାନଙ୍କ ପାଇଁ ବେଦରକାର। ଆମେ ଠିକ କହିଲେ ଠିକ, ଭୁଲ କହିଲେ ବି ସେମାନଙ୍କ ପାଇଁ ଠିକ। ଆଉ ଅଛି ସେ କଥା। ତେଜ ବାବୁଙ୍କ ଉପରେ ମାଡ଼ ହେଲାନି ଯେ ଆମ ନାକ କାନ ସବୁ କଟିଗଲା। ମୁଁ ବିନୁ ମହାପାତ୍ର। ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ ଆଇ ନାଇକି, ଶତ୍ରୁତା କଲେ ଆଜି ପର୍ଯ୍ୟନ୍ତ ମୋ ବଂଶ ବୁନିୟାଦି ସବୁଠି ମାଡ଼ ଦେଇ ଆସୁଥିଲା, କୋଉଠି କେବେ ମାଡ଼ ଖାଇ ନଥିଲା। ମୁଁ ଆଡୁ ଯାହା ଉଠେଇ ଚାହିଁଛି ତା ନାଁଟାକୁ ମୁଁ ଅନ୍ଧରେ ଉଠାଇ ଦେଇଛି। ଯିଏ ହେଇଥାଉ କାହିଁକି ମୋ ପୁଅକୁ ହାତ ଉଠେଇଛି ମାନେ ତା ହାତ ଦିଟା ମୋର ଦରକାର। ହେଲେ ଯାହା ବି କରିବା, ଯୋଉ ପଦକ୍ଷେପ ନେବା ବୁଝି ବିଚାରି କରିବା। ମୋ ପୁଅ ଉପରେ ମାଡ଼ ହେଇଛି। ଏ ଖାଲି ଆପଣଙ୍କ ପୁଅ ନୁହଁ, ସେ ବଂଶର ଉତ୍ତରାଧିକାରୀ, ଜମିଦାରୀ ବଂଶର ଭବିଷ୍ୟତ। ସେ ମୋ ଛାତିର କଲିଜା। ତମେ ଭଲ ଭାବେ ଜାଣିଛ ତା ଉପରେ ଧୂଳି ଟିକେ ପଡ଼ିଲେ ମୋ ଉପରେ ପାହାଡ଼ ପଡ଼ିଲା ଭଳି ଲାଗେ। କରିବି ମୁଁ ଏବେ ମୋ ହେଲେ ସମୟଟା ଏବେ ବଦଳି ଯାଇଛି। ଯାହା କରିବା ବୁଝି ବିଚାରି କରିବା, ପ୍ରତିଶୋଧ ନେବା, ସାପ ମରିବ ବାଡ଼ି ଭାଙ୍ଗିବ, ସେଇ ଭରସା ବିଶ୍ୱାସ ଅଛି ବୋଲି ଆଜିକି 30 ବର୍ଷ ହେଲା ବିନା ପ୍ରତିଦ୍ୱନ୍ଦ୍ୱିତାରେ ଆପଣ ଏବେ ଏଇ ଆସୁଛନ୍ତି। ସେଇ ଭରସାଟା ଲୋକଙ୍କର ଆମ ପ୍ରତି ବଳବତ୍ତର ରହିବା ଦରକାର। ଠେଙ୍ଗା ହବ ଏମଏଲଏ ହବା ବୋଲି ତେଜ ବାବୁଙ୍କ ଉପରେ ମାଡ଼ ହବା ଆମେ ସହିଯିବା? ଆପଣ ଜାଣିନାହାନ୍ତି ଆଜ୍ଞା, ମୋ ପାଖରେ ସବୁ ହିସାବ ଅଛି। ତେଜ ବାବୁଙ୍କୁ ସେ ଖାଲି ହାତରେ ବାଡ଼ି ନାହାନ୍ତି, 107 ଗୋଇଠା ବାଡ଼ିଛନ୍ତି। କହୁଛ ଜଗତ ତମେ ଶୁଣି ପାରୁଛ? ଜଗତ ତମେ ଶୁଣି ପାରୁଛ ନା ନାହିଁ? ତାପରେ ତମେ କହୁଛ ମୁଁ ବୁଝି ବିଚାରି ପଦକ୍ଷେପ ନେବି। ଏକଥା ଶୁଣିଲା ବେଳକୁ ମୋ ବ୍ରେନ୍ ଭିତର ଫ୍ୟାନ୍ ତାଙ୍କ ସବୁ ଛିଡ଼ି ଯାଉଛି। ଇଚ୍ଛା ହଉଛି ନିଜକୁ ନିଜେ ମୁଁ ଗୁଳି କରିଦେବି। ଗୁଳି ଖାଇବା ବଂଶର ଇତିହାସ ନୁହଁ, ଗୁଳି ମାରିବା ହେଉଛି ଏ ବଂଶର ମୌଳିକ ଅଧିକାର। ଏ ଅପମାନଟା କେବଳ ଧୀରେ ପ୍ରତି ନୁହେଁ, ଆମ ବଂଶର ମାନ ସମ୍ମାନ ପ୍ରତି ଅପମାନ, ଏ ଜମିଦାରୀ ବଂଶର ଆଭିଜାତ୍ୟ ଅହଙ୍କାର ପ୍ରତି ଅପମାନ। ମାମା ମତେ ଖାଲି ଅନୁମତି ଦିଅ, ସେ ହରାମଜାଦାର ଗଣ୍ଡିରୁ ମୁଣ୍ଡଟାକୁ ଅଗା କରିବାକୁ ମତେ ଗୋଟାଏ ମିନିଟ୍ ଲାଗିବନି। ଆରେ ତ ଅନୁମତି ମାଗୁଛୁ କଣ? ମୁଁ ତ ଅନୁମତି ଦେଇଦେବି। ପ୍ରଥମେ ବଶବର୍ତ୍ତୀ ହେଇ କୌଣସି ନିଷ୍ପତ୍ତି ନେବା ବିଜ୍ଞତାର ପରିଚୟ ନୁହଁ। একদম ঠিক কথা, একদম ঠিক কথা। আଜ୍ଞା ସେଦିନ ଆଉ ନାହିଁ, ଦିନ ଥିଲା ଆପଣ ଅପରାଧ କରୁଥିଲେ, ଆପଣ ବିଚାର କରୁଥିଲେ, ହେଲେ ଆଜି ଏଇଟା ଇଣ୍ଟେଲିଜେନ୍ସ। ଯାହା କରିବା ବୁଝି ବିଚାରି କରିବା, ପ୍ରତିଶୋଧ ନେବା, ଶାନ୍ତି ମିଳିବ, ପଶ୍ଚାତାପ କରିବ, ହେଲେ ଆମେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହବ। ସେ ମୋତେ 100 ଲୋକ ସାମ୍ନାରେ ମାଡ଼ ମାରିଛି, ମୁଁ ତାକୁ 10,000 ଲୋକ ସାମ୍ନାରେ ତା ଗୋଡ଼ ହାତ ଭାଙ୍ଗିଦେବି, ଦରକାର ପଡ଼ିଲେ ଜୀବନରୁ ଶେଷ କରିଦେବି। ବାସ୍ ଖେଳ ବରାବର। ପାରୁଛ ଯଦି ସେଇଆ କରିଦେ। ଜେଲ୍ ଯିବା ପାଇଁ ଆମ ପାଖରେ ଲୋକମାନଙ୍କର ଅଭାବ ନାହାନ୍ତି। ଆବଶ୍ୟକ ହେଲେ ମାରିବ ମୋ ପୁଅ, ଆଉ ଅପରାଧର ମୁକୁଟ ପିନ୍ଧିବ ଆଉ ଜଣେ। ଯାହା ତମେ ଭଲ ଭାବରେ ଜାଣିଛ, ଏ ଉଆସରେ ଯେତେ ଖଣ୍ଡ ଇଟା ପଥର ଲାଗିଛି ତାଠାରୁ ବେଶୀ ଲୋକମାନଙ୍କର କଙ୍କାଳ ଖଞ୍ଜା ଯାଇଛି। ଏ ଉଆସ ଖୋଳିଦେଲେ ସେତିକିଟା କଙ୍କାଳ ବାହାରିବ ଯେତିକିଟା ହରପ୍ପା ମହେଞ୍ଜୋଦାର ଖୋଳା ହେଲା ବେଳେ କିନ୍ତୁ ଭାଉଜ ତମେ ଭୟ କରୁଛ? ମାମା ମୁଁ ମୋ ଲୋକ ଶେଷ କରିସାରିଛି। ଆଜିର ସୂର୍ଯ୍ୟୋଦୟ ହବ ଭୋଳା ପାଇଁ ଶେଷ ସୂର୍ଯ୍ୟୋଦୟ। ମରିବ ସେ ଭୋଳା।
ମୁଁ ଭାବୁଛି ଏ ପ୍ରତି ହେଇଥିବା ଅପମାନ ଆମ ବଂଶ ପ୍ରତି ହେଇଥିବା ଅପମାନ ପ୍ରତିଶୋଧ କେମିତି ନିଆଯିବ ସେଇଟା ମୁଁ ଚିନ୍ତା କରୁଛି। ମୋ ଉପରେ ଭରସା ନାହିଁ। ମୁଁ ନା ଫେରିବା ପର୍ଯ୍ୟନ୍ତ ତମେ ମାନେ ଯେମିତି କୌଣସି ଭୁଲ ନିଷ୍ପତ୍ତି ନ ନିଅ। ସାହସ ପାଇଁ ଏତେ ବଡ଼ ଘଟଣା ଘଟି ଯାଉଛି। ଏଇ ସାହସ ପାଇଁ ଆମ ଆଗରୁ ଯେ ଚାଲିବା ପାଇଁ ସାହସ କରୁନଥିଲେ ସେ ଆମ ମୁଣ୍ଡ ଉପରେ ପାଦ